प्रभु जीशु ख्रीष्ट अति बहुमूल्य नाम संपर्क इंडिया द्वारा प्रस्तुत करा नुआ सकाळ आशार कार्यक्रम मुझे स्वागत जनाए प्रभु आपण मानक प्रत्येक को बाहुल्य रूपे आशीर्वाद करूँ। आज गोटे नुआ प्रसंग में प्रभु वाक्य शुणापी जा प्रसंग शीर्षक है दुईट सिंहासन दुईट विचार दुईट भिन्न भिन्न सिंहासन आउ दुई प्रकार विचार रही आपण को प्रत्येक को काकू ना क्या कौन सी गोटे सिंहासन सामने ठिया हाँ पड़ो ता विचार सिंहासन यहाँ आम मन रखा दरकार। आज आम क्या भय करूना आज समय आम कह खातिर करूना कारण आम परिश्रम करमें खाऊ का डरबार भी ना आम आप बापा माँ को भी डरूना सोसाइटर भय भी ना आम मर्यादापी आम कि चिंता ना आम कौ मोपाई मु दायी मुझा कर आमे अन्य मानको परामर्श मध्य ग्रहण करने प्रस्तुत नुह कितु मन रखा दरकार जे आम को दुईट सिंहासन सामने ठिया हाँ पड़ो य सिंहासन ना से सिंहासन ख्रीष्ट विश्वासी मध्य से प्रभु को ग्रहण कै से स्वेच्छाचारी हो पार ना से जहाँ भी करुच्ची तार हिसाब तक देवाप पड़ो अभी से कह हिसाब दौना से कह डरू भी ना कहीं भी कहले क्या कथा से शुणापी नाराज किंतु गोटे समय आसीबो दिने से ख्रीष्ट सामने ठिया हाँ पड़ो एटा होची प्रथम सिंहासन कथा जे आपण मान देखिबे द्वितीय करंथियो तार पांच पर्व दस पद एटा विश्वासी मानको लेखा जाउछ ख्रीष्ट विश्वासी मानको लेखा जाउछ कोनो कारण भलो हो बा मंद हो प्रत्येक जन अपना शरीर द्वारा कृत कर्मानुसारे फल पाइबा निमन्ते ख्रीष्ट विचार सन छाम आम समस्त को प्रकाशित होगा एटा हेब ना नुहे हेब प्रत्येक आपण जहाँ भी करिसंती ख्रीष्ट विश्वासी भाव ए समस्त विषय हिसाब दिने हम आपण भूल बसंतु ना जे मु तो रक्षा प्राप्त हो गली अभी मुझका जीवन काटिले चल मोर पैसा को मुझे व्यवहार करी मुहारी को कमी व्यवहार कले मोर कौन किए कर कितु मन रखी था ख्रीष्ट विश्वासी को मध्य पुरस्कार पाइबा निमंते प्रभु को सामने ठिया हाँ पड़ो आप जहाँ भी कर एक कथा आपण भूलतु ना विश्वासी मान आज मंडली मध्य आम कह कथा मानु ना आम निज इच्छा आम जीवन काटुचु कि मन रखी था गोटे टाइम आसब आपण को ख्रीष्ट विचार सन छाम प्रकाशित होगा पड़ो आउ द्वितीय सिंहासन कथा आम देखा जदि प्रेरित तार सत्र पर्व से द्वितीय सिंहासन कथा लेखा जा प्रेरित सत्र पर्व तार तीस आउ एक लेखा जाए ईश्वर से अज्ञानतार काल उपेक्षा कर सत्य किंतु एवं से सर्वत्र समस्त मनुष्य को मन परिवर्तन करिबा निमन्ते जनांती एबे कौन करुछंती प्रभु चारियाड़े समस्त को मन परिवर्तन करिबा निमन्ते जनाउछंती मन परिवर्तन करो मन को फेराओ फेरी आसो पाप परित्याग करो कुपथर फेरी आसो सत्य परमेश्वर को ग्रहण करो एबे से समस्त को सर्वत्र जनाउछंती ता तळे कौन लेखा जाउछि कारण जो दिन से अपना निरूपित व्यक्ति द्वारा धार्मिकतार जगतर विचार करे यहपर गोटे दिन स्थिर कर मृत मान मध्य उत्थापन कर विषय समस्त निकट में प्रमाण दे अच्छा वर्तमान मन परिवर्तन कथा कहा जा गोटे दिन आसब विचारित होगा पड़ो जन मन परिवर्तन करना जो मैंने जीवन को बदल ना जो मैंने पाप पथर फेरी नाई आउ गए सिंहासन रही सर्वजगतर से जेकोसी जातिर हूँ धर्मर हूँ प्रांतर हूँ से संभ्रांत हूँ बा गरीब हूँ से दलित तो हूँ बा संभ्रांत किए भी हूँ ना कहीं ख्रीष्ट सामने प्रकाशित होगा पड़ो
ଏଇଟା ହେଉଛି ବାସ୍ତବିକ ସତ୍ୟ। ଦୁଇଟି ସିଂହାସନ ଆଉ ଦୁଇଟି ବିଚାର। ଗୋଟେ ସିଂହାସନ ସାମ୍ନାରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଠିଆ ହେବେ, ଆଉ ଆଉ ଗୋଟେ ସିଂହାସନ ସମ୍ମୁଖରେ ଜଣେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ ସେମାନେ ବି ଠିଆ ହେବେ। ସେଦିନ ସେମାନଙ୍କର କୌଣସି ଉକ୍ତି ବା ଯୁକ୍ତି କାମ ଦେବ ନାହିଁ। ଆଜି ଗୁଡ଼େଇ କଥା ଆମେ କହୁଛୁ, କାହିଁକି ମୁଁ ଯୀଶୁକୁ ବିଶ୍ୱାସ କରିବି, ମୋର କ'ଣ ଭଗବାନ ନାହିଁ କି, ମୁଁ ତାଙ୍କୁ ମାନିବା କ'ଣ ବାଧ୍ୟ କି, ମୋର ଇଚ୍ଛା ଆଜି ମୋର ଇଚ୍ଛା। କିନ୍ତୁ ଗୋଟେ ଟାଇମ୍ ଆସିବ ଆପଣଙ୍କୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ପ୍ରକାଶିତ ହେବାକୁ ପଡ଼ିବ। ଏଠି କ'ଣ ଲେଖାଯାଉଛି, ସେଇଦିନ ଧାର୍ମିକତାର ଜଗତରେ ବିଚାର କରିବେ। ଆଜି ଆମେ ଚାରିଆଡ଼େ ଅଧର୍ମର ବିଚାର ଦେଖୁଛୁ, ଅଧାର୍ମିକତା ଚାଲିଛି, କେହି କାହାକୁ କିଛି କହିପାରୁନାହାନ୍ତି। ସରକାର ଯେମିତି ଚାହିଁଲେ ନ୍ୟାୟ ସିଆଡ଼େ ଗଲା, ଗୋଟେ ଖେଳନା ପରି ହେଇଯିବାର ଆମେ ଦେଖୁଛୁ। ଆମର କାନୁନ ଅନ୍ଧ ଭଳିଆ ଲାଗୁଛି, ଆଜି ହେଇପାରେ ବିଷୟ। କିନ୍ତୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଯୀଶୁ କାହିଁକି ବିଚାର କରିବେ, କାରଣ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହୋଇଥିବା ବ୍ୟକ୍ତି ଜଣେ, ଆପଣଙ୍କ ପାଇଁ ମୃତ୍ୟୁ ଭୋଗ କରିଥିବା ବ୍ୟକ୍ତି ଜଣେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଯଦି ଆପଣ ତାଙ୍କୁ ଗ୍ରହଣ କରିବେ ନାହିଁ, ତାଙ୍କୁ ନାସ୍ତି କରିବେ, ପ୍ରଭୁ କହିଲେ ସମୟ ଆମକୁ ଦେଇଛନ୍ତି ମନ ପରିବର୍ତ୍ତନ କରିବା ପାଇଁ, ଜୀବନ ସଜାଡ଼ିବା ପାଇଁ, ଅବାଟରୁ ଫେରିବା ପାଇଁ, କୁପଥରୁ ଫେରିବା ପାଇଁ, ଯଦି ସେ ସମୟକୁ ଆମେ ଉପେକ୍ଷା କରୁଛୁ, ଆଉ କିଛି ବଳକା ନଥିବ, କେବଳ ଆମ ପାଇଁ ବିଚାର ହିଁ ରହିଥିବ, ଏଇ କଥା ଆପଣ ଜାଣି ରଖିବା ଦରକାର। ସେଇଟା ହେଉଛି ଶ୍ୱେତ ବର୍ଣ୍ଣ ସିଂହାସନ, ଯାହା ପ୍ରକାଶିତ ବାକ୍ୟରେ ଲେଖାଯାଏ, ପ୍ରକାଶିତ 20 ତାର 11-15 ପର୍ଯ୍ୟନ୍ତ ତାହା ଲେଖାଯାଉଛି। କ'ଣ ଲେଖାଯାଏ, ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କ ଦର୍ଶନ କଲି, ତାହାଙ୍କ ସମ୍ମୁଖରୁ ପୃଥିବୀ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି, ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା, ସେ ପୁସ୍ତକମାନଙ୍କ ମଧ୍ୟରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମ ହ୍ରଦରେ ପକାଗଲା, ସେ ମୃତ୍ୟୁ ଅର୍ଥାତ୍ ଅଗ୍ନିମ ହ୍ରଦ ଦ୍ୱିତୀୟ ମୃତ୍ୟୁ, ଯାହାର ନାମ ଜୀବନ ପୁସ୍ତକ ଲେଖାଥିବାର ଦେଖା ନଗଲା, ତାହାକୁ ଅଗ୍ନିମ ହ୍ରଦରେ ପକାଗଲା। ଗୋଟିଏ ହେଉଛି ଖ୍ରୀଷ୍ଟଙ୍କର ସିଂହାସନ ଯେଉଁଠି ଖ୍ରୀଷ୍ଟିଆନ ମାନେ ଉପସ୍ଥିତ ହେବେ, ଆଉ ଏଇଟା ଆଉ ଗୋଟେ ସିଂହାସନ ଯେଉଁଠି ଆପଣ ଦେଖିବେ ଶ୍ୱେତବର୍ଣ୍ଣ ସିଂହାସନ, ଏଇ ସ୍ଥାନରେ ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ସେମାନେ କ୍ଷୁଦ୍ର ହୁଅନ୍ତୁ ବା ମହାନ ହୁଅନ୍ତୁ, ପୃଥିବୀର ଯେକୌଣସି ପ୍ରାନ୍ତର ଲୋକ ହୁଅନ୍ତୁ, ଯେକୌଣସି ଭାଷାବାଦୀ ହୁଅନ୍ତୁ, ସମସ୍ତଙ୍କୁ ଏଇ ଶ୍ୱେତବର୍ଣ୍ଣ ସିଂହାସନ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ପଡ଼ିବ, ତେଣୁ ଉଦ୍ଧାର ପ୍ରାପ୍ତ ହୋଇନାହାନ୍ତି। ଜୀବନ ପୁସ୍ତକରେ ଯେଉଁମାନଙ୍କ ନାମ ଲେଖାଥିବାର ଦେଖାଯିବ ନାହିଁ, ସେମାନେ କ'ଣ କରିବେ ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ଅଗ୍ନିମ ହ୍ରଦ ରହିଛି, ଅନନ୍ତ କଷ୍ଟ, ଅନନ୍ତ ଯନ୍ତ୍ରଣା। ଆଜି ଗୁଡ଼େଇ କଥା କୁହନ୍ତି, କିଏ ସ୍ୱର୍ଗ ଦେଖିଛି, କିଏ ନର୍କ ଦେଖିଛି, ବାଇବଲ କହୁଛି ସ୍ୱର୍ଗ ଅଛି, ନର୍କ ଅଛି, ଏଇ କଥା ଆପଣ ମନେ ରଖିବା ଦରକାର। ଆଜିର ବାକ୍ୟ ଆପଣଙ୍କ ପାଇଁ ଅଟେ, ଖ୍ରୀଷ୍ଟ ବିଶ୍ୱାସୀମାନେ ସେମାନେ ବି ସତର୍କ ହେବା ଦରକାର, କାରଣ ସେମାନଙ୍କ ପାଇଁ ମଧ୍ୟ ବିଚାର ଅଛି, ଆଉ ଅବିଶ୍ୱାସୀମାନେ ମଧ୍ୟ ଜାଣି ରଖିବା ଦରକାର, କାରଣ ଖ୍ରୀଷ୍ଟଙ୍କୁ ଉପେକ୍ଷା କରନ୍ତି, ତିରସ୍କାର କରନ୍ତି, ଅବମାନନା କରନ୍ତି, ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବିଚାର ରହିଛି, ଆଉ ତାଙ୍କ ସମ୍ମୁଖରେ ଠିଆ ହେବା ପାଇଁ ପଡ଼ିବ। ଆଜି ସୁଯୋଗ ଅଛି ଉଭୟଙ୍କ ପାଇଁ ଆପଣ ଜୀବନ ସଜାଡ଼ିବା ପାଇଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ ଦୁଇଟି ସିଂହାସନ, ଦୁଇଟି ବିଚାର, କାହା ପାଇଁ କେଉଁ ସିଂହାସନ, କିନ୍ତୁ ବିଚାରିତ ହେବା ପାଇଁ ପଡ଼ିବ, ଏହା ଜାଣି ପ୍ରଭୁ ଆମମାନଙ୍କ ଜୀବନକୁ ସଜାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।